ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଅଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଭଙ୍ଗା କୁଡ଼ିଆ ପାଲଟଣା ଘରେ ରୋଗଣା ଜୀବନ। ପାଖରେ 76 ବର୍ଷିଆ ବୃଦ୍ଧ ମା ସହିତ ବିତୁଛି ଜୀବନ। ଆମେ କହୁନାହୁଁ ଆଜ୍ଞା, କହୁଅଛି ଆମ କ୍ୟାମେରା। ଦୀର୍ଘ 4 ବର୍ଷ ହେଲା ଭେଣ୍ଡିଆ ଯବାନ ପୁଅ ଚଳଶକ୍ତି ବିହୀନ, ପାରାଲିସିସ୍ ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଅର୍ଥ ସାଜିଅଛି ବାଧକ। ଖାଲି ସେତିକି ନୁହଁ, ଗୋଟିଏ ଘରେ ଜରି ପାଲ ଘେରାରେ ବିତୁଛି ପୁରା ପରିବାରର ଜୀବନ। ସାଙ୍ଗରେ 76 ବର୍ଷିଆ ବୃଦ୍ଧା ମା କାଉରୀ ବେହେରା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ହେଉଅଛି ବିଗତ ନବୀନ ଓଡ଼ିଶା, ନବୀନ ଓଡ଼ିଶାର 25 ବର୍ଷର ବିଗତ ସରକାରର ଓଡ଼ିଶା ବିକାଶର ଚିତ୍ର। ନା ପହଞ୍ଚି ଅଛନ୍ତି ଜିଲ୍ଲାର କୌଣସି ସରକାରୀ ଅଧିକାରୀ, ନା ଅଛି ସାହାଯ୍ୟ ପାଇଁ ପ୍ରଶାସନର ନଜର। ଏପରିକି ଖୋଦ୍ ବର୍ତ୍ତମାନର ସରପଞ୍ଚ ମଧ୍ୟ ଅଣଦେଖା କରିଚାଲିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଜନସାଧାରଣ ଓ ସମାଜସେବୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ସୋରିଷିଆପଦା ଗ୍ରାମ ପଞ୍ଚାୟତର ଖୋଦ୍ ପଞ୍ଚାୟତ ଅଫିସ ନିକଟରେ ଅସହାୟ ଦିଲୀପ ବେହେରାର ଘର। ବୟସ 36। 4 ବର୍ଷ ଧରି ଅକାମୀ ହୋଇପଡ଼ିଅଛି ହାତ ଗୋଡ଼। ଘରେ ଖାଇବାକୁ ନାହିଁ, ଔଷଧ ପାଣି କଥା କିଏ ପଚାରେ? ସବୁବେଳେ ଘୋଷି ହେଉଅଛି ଗୋଟିଏ ନାଁ, ସରପଞ୍ଚ କନ୍ଦିକୁ କୁହ, ତାକୁ ସରକାରଙ୍କୁ କହି ଚିକିତ୍ସା ଓ ଖାଇବା ପିଇବା ପାଇଁ ବ୍ୟବସ୍ଥା କରୁ। ଦୃଷ୍ଟି ପଡ଼ିନାହିଁ ଏପର୍ଯ୍ୟନ୍ତ ଅସହାୟ ଦିଲୀପ ବେହେରା ଉପରେ ସାହାଯ୍ୟ କରିବାକୁ। ଓଡ଼ିଶାରେ ବର୍ତ୍ତମାନ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର। ବାକି ରହିଲା ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଓ ଗନ୍ଦିଆ ବ୍ଲକ ପ୍ରଶାସନ ଅସହାୟକୁ କେବେ ଦେଉଛନ୍ତି ସାହାରା? ସାର୍, ଟିକେ ମୋତେ ସାହାଯ୍ୟ କେମିତି ସାର୍ ମିଳନ୍ତୁ, ମୋର ଟିକେ ସାର୍, ଏଇଟା ମୁଁ ଚାହୁଁଛି ସାର୍। କ'ଣ ସାହାଯ୍ୟ ଚାହୁଁଛ ତମେ? ସାର୍, ଭତ୍ତା ସାର୍, ଜାଳ ଫାଳ କିଛି, ମୋ ପିଲା ଛୁଆ ସବୁ ଛାଡ଼ିବା କିଛି ମିଳୁନି ସାର୍। ଏତିକି ଟିକେ ସାହାଯ୍ୟ କରି ସହାୟ କରନ୍ତୁ ସାର୍। କାହାକୁ କାହାକୁ ସାହାଯ୍ୟ ମାଗିବ? ଆପଣ ସାର୍। ଆମ ମାଧ୍ୟମରେ ଆମେ ଚାହୁଁଛୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ନୂଆ ନୂତନ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। କ'ଣ କହିବେ ଆପଣ ନୂଆ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ? ଆଜ୍ଞା, ଟିକେ ସାହାଯ୍ୟ କେମିତି ଆଜ୍ଞା, ସାହାଯ୍ୟ କେମିତି କରିବେ ମାନ୍ୟବର ସାର୍? ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ଆପଣ ଆଁ? ଆଜ୍ଞା। ଦିଲୀପ ବେହେରା, ଆପଣଙ୍କର ସୋରିଷିଆପଦା, ଗନ୍ଦିଆ ବ୍ଲକ, ଜିଲ୍ଲା ଢେଙ୍କାନାଳ। ମା, କ'ଣ କହୁଛ ତମେ ପୁଅ ଉପରେ? ମା, ଇଆଡ଼େ ଟିକେ ଅନା, କ'ଣ କହୁଛ? ପୁଅ ମୋର କେମିତି ନିକ ହେଇଯାଉ। ପୁଅ କେମିତି ଭଲ ହେଇଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ତମକୁ ସହଯୋଗ କରିବେ, ଓଡ଼ିଶାର ପ୍ରଶାସନ ଦିଅନ୍ତା, ଭଲ ହୁଅନ୍ତା। ଭଲ ହୁଅନ୍ତା। ହଉ ମ୍ୟାଡ଼ାମ୍, କ'ଣ ଆପଣ ପରିଚୟ ପ୍ରଦାନ କରିବେ? ଆମ ଘର ହେଲା ସୁରସିଆପଦା, ବ୍ଲକ ହେଲା ଆମର ଗନ୍ଦିଆ, ଜିଲ୍ଲା ଢେଙ୍କାନାଳ। ମୋ ନାଁ ହେଉଛି ରଶ୍ମିତା ସାହୁ। ଆପଣ ଜଣେ ସମାଜସେବୀ ବୋଧେ, ପୂର୍ବତନ ସରପଞ୍ଚ ପ୍ରାର୍ଥିନୀ ମଧ୍ୟ ଥିଲେ। ଆଜ୍ଞା। କ'ଣ ମ୍ୟାଡ଼ାମ୍, ଏ ଯେଉଁ ଦିଲୀପ ବେହେରା ପାରାଲିସିସ୍ ଆପଣଙ୍କ ସୋରିଷିଆପଦା ଗ୍ରାମରେ ହେଇଛି, କ'ଣ ତାର ଅବସ୍ଥା, ଶୋଚନୀୟ ଅବସ୍ଥା କିମ୍ବା ଘରର ଏ ଯେଉଁ ଅବସ୍ଥା, କ'ଣ କହିବେ? ନାଇଁ, ଆମେ ତ ଚାହୁଁଛୁ, ସରକାର ସବୁ ପ୍ରକାର ସୁବିଧା ଦେଉଛନ୍ତି ବୋଲି କହୁଛନ୍ତି। ତେଣୁ ସେ ଲୋକଟା ଆଜିକି 4-5 ବର୍ଷ ହେଲାଣି, ମାନେ କୌଣସି ସୁବିଧା ସେ ପାଇପାରୁ ନାହିଁ। ଆମେ କହିବା କଥା, ଲୋକଟା ଯେମିତିକି ଯେଉଁ ସୁବିଧା ପାଇବ, ତାକୁ ତା ପାଇଁ କ'ଣ ପାଇଁ ସରକାର ପଦକ୍ଷେପ କରୁନାହାନ୍ତି? 4 ବର୍ଷ ହେଲାଣି, 5 ବର୍ଷ ଆପଣଙ୍କର ହେଲା। ସରପଞ୍ଚ କିଏ ଅଛନ୍ତି ସୋରିଷିଆପଦାରେ ଆମର ବର୍ତ୍ତମାନ? ପ୍ରଦୀପ ରାଉତ ଅଛନ୍ତି। ପ୍ରଦୀପ ବାବୁ ଅଛନ୍ତି, ପ୍ରଦୀପ ରାଉତ ଅଛନ୍ତି। ଆଜ୍ଞା। ଆପଣଙ୍କର ତ ବ୍ଲକ ଆପଣଙ୍କ ପାଖରେ ଗନ୍ଦିଆ ବ୍ଲକ, ଜିଲ୍ଲା ବି ପାଖରେ, ହେଡ଼କ୍ୱାର୍ଟର ଢେଙ୍କାନାଳ। ଆପଣ ପ୍ରଶାସନ ବି ବହୁତ ଭଲ। ବିଗତ ନବୀନ ବାବୁଙ୍କର 25 ବର୍ଷ ଶାସନ ଯାଇଛି। ବର୍ତ୍ତମାନ ଓଡ଼ିଶାରେ ନୂତନ ସରକାର ମୋହନ ମାଝୀ ମହୋଦୟଙ୍କର। କ'ଣ କହିବେ ନୂଆ ସରକାରଙ୍କୁ? ନୂଆ ସରକାରଙ୍କୁ ତ କହୁଛୁ ଏଇଆ ଯେ ସିଏ କ'ଣ କରିବେ। ବର୍ତ୍ତମାନ ତ ସିଏ ହେଲେ ନୂଆ ଆସିଛନ୍ତି ନା, କ'ଣ କରିବେ ନ କରିବେ ଆମେ ତ ଜାଣିନୁ। 25 ବର୍ଷ ଯେଉଁଟା ବିଗତ ହେଇଗଲା, ଯେଉଁ ଜିନିଷଟା ହେଇପାରିନି, ଆମେ ଏଇଟା 2 ବର୍ଷ, 2 ମାସ କି 4 ମାସରେ ସିଏ କ'ଣ କରିବେ ନ କରିବେ, ଆମେ କ'ଣ କହିପାରିବା? ତଥାପି କ'ଣ ଅନୁରୋଧ କରିବେ? ଅନୁରୋଧ କରୁଛି ଯେ ଏ ନିଆଶ୍ରୀ, ଅସହାୟ, ସବୁ ପ୍ରକାର ଲୋକଟାକୁ ଯେମିତି ତାକୁ ସାହାଯ୍ୟ ମିଳୁ। କ'ଣ ପରିଚୟ ପ୍ରଦାନ କରିବେ? ଆଜ୍ଞା। କ'ଣ ନାଁଟା ଆପଣ? ମଳୟ ପ୍ରଧାନ। ମଳୟ ପ୍ରଧାନ। ଆଜ୍ଞା। ଆପଣଙ୍କ ଗ୍ରାମ? ଗ୍ରାମ ସିମିଳିଆ। ସିମିଳିଆ। ଆଜ୍ଞା। ଆପଣ ଏଠିକି ସୋରିଷିଆପଦା କାହିଁ ଆସିଥିଲେ? ଆଜ୍ଞା, ପଞ୍ଚାୟତ ସାର୍ ଆମର। ଆଜ୍ଞା? ଆଜ୍ଞା, ଆମର ପଞ୍ଚାୟତ ସାର୍। ଆପଣ ପଞ୍ଚାୟତ? ଆଜ୍ଞା। ଆଚ୍ଛା, ଆପଣ ଏଇ ଯେଉଁ ଦିଲୀପ ବେହେରାଙ୍କର ଅବସ୍ଥା, ଆପଣଙ୍କର ଘର ନାହିଁ, ଦ୍ୱାର ନାହିଁ, ଖାଇବାକୁ ପାଉନାହାନ୍ତି, ପାରାଲିସିସ୍ ହେଇଯାଇଛି, ସରକାରଙ୍କ ତରଫରୁ କିଛି ସାହାଯ୍ୟ ଏବଂ ତାର ଉପରେ କ'ଣ ଆପଣ କହିବେ? ସାହାଯ୍ୟ ମିଳୁଛି କିଛି? ସାର୍, ତ କିଛି ସାହାଯ୍ୟ ବି ମିଳୁନି, କିଛି ବି ସାର୍ ମିଳୁନି। ଆମେ ଚାହୁଁଛୁ, କିନ୍ତୁ ସାହାଯ୍ୟ ମିଳିବା ଦରକାର। ମାନେ ଢେଙ୍କାନାଳ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ? ଆଜ୍ଞା। ଜିଲ୍ଲାପାଳ ମହୋଦୟଙ୍କର କେବେ ଦୃଷ୍ଟିଗୋଚର କେହି କରିଛନ୍ତି? ଆପଣଙ୍କ ସରପଞ୍ଚ କିଏ ଅଛନ୍ତି ବର୍ତ୍ତମାନ? ବର୍ତ୍ତମାନ ଅଛନ୍ତି ପ୍ରଦୀପ କୁମାର ରାଉତ। ରାଉତ। ଆଉ ଆପଣଙ୍କର ବିଡ଼ିଓ ମହୋଦୟ ଗନ୍ଦିଆ ଆସିଛନ୍ତି କେବେ ଆପଣଙ୍କର? ନାଇଁ ସାର୍, ସେମିତି କେହି କିଛି ବି ଆସିବାର ନାହିଁ। ତହସିଲଦାର ସାର୍ ଆସିଛନ୍ତି? ନାଇଁ ସାର୍, କେହି ବି ଏମିତି ଆସିବାର କେହି ଆସିନାହାନ୍ତି। ଜିଲ୍ଲାପାଳ ମହୋଦୟ ଢେଙ୍କାନାଳ? ନା ସାର୍, କେହି ବି ଏମିତି ଆସିନାହାନ୍ତି ଆମ ଆଉ ପଞ୍ଚାୟତ ସାର୍। କ'ଣ କେହି ବି କହିବେ? ସେ ତ ବିଗତ 25 ବର୍ଷ ନବୀନ ସରକାର ଗଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାରେ, ଆଜ୍ଞା, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜ୍ଞା, ମୁଖ୍ୟମନ୍ତ୍ରୀ, କ'ଣ କହିବେ ତାଙ୍କୁ ଏ ବିଷୟରେ? ସାର୍ଙ୍କୁ ଜଣାଉଛୁ ଆମର, କିନ୍ତୁ ଆମ ପଞ୍ଚାୟତକୁ ସାର୍ ଆସୁଛି ସବୁ, କ'ଣ ଆସୁଛି ଆମେ ସାର୍ ଠିକ୍ ସେ ଜାଣିନୁ। ନାଇଁ, ଏ ଯୋଉ ହେଲେ ବାବୁ ଏତିକ ଖାଲି ଏ ଆମେ ଲୋକ ଜାଣିବାକୁ ସାର୍- ଦିଲ୍ଲୀପ ବେହେରା ଯୋଉ ଆପଣଙ୍କର ରୋଗୀ ଉପରେ ଏଇ ଯେଉଁ ନିର୍ଭୟ ଭାବେ ଯେଉଁ ପଡ଼ୁଛନ୍ତି, ମାନେ ଆମ ଯେଉଁ ଲୋକମାନେ, କିନ୍ତୁ ସହାୟତା ମିଳିବା ଦରକାର ସାର୍। ଅସହାୟ ମାନଙ୍କୁ ସହାୟତା ପ୍ରଦାନ କରାଯାଉନି। ଆଜ୍ଞା ଆଜ୍ଞା, କରାଯିବାକୁ ଆପଣ ଅନୁରୋଧ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ? ଆଜ୍ଞା। କ'ଣ ବାବୁ, ତମ ନାଁଟା କହିଲ ଟିକେ? ଦିଲ୍ଲୀପ ବେହେରା। ଦିଲ୍ଲୀପ ବେହେରା? ଆଜ୍ଞା। ଆଚ୍ଛା, ଇଏ କୋଉ ଘର, କୋଉ ବ୍ଲକ ତମର, କୋଉ ଗାଁ ଏଇଟା? ଆମର ଶୋଷିଆବଦା। ସୋରିଷାପଦା, ବ୍ଲକ ଗନ୍ଦିଆ। ଗନ୍ଦିଆ, ଜିଲ୍ଲା ଢେଙ୍କାନାଳ। ଏ କ'ଣ ରୋଗରେ ତମେ ପୀଡ଼ିତ ହେଇଛ? ଆଜ୍ଞା, ପାରାଲିସିସ୍ ରୋଗରେ। ପାରାଲିସିସ୍ରେ। ସରକାରଙ୍କ ତରଫରୁ କିଛି ସାହାଯ୍ୟ ଅଛି? ସରପଞ୍ଚ କିମ୍ବା ଆପଣଙ୍କର ଢେଙ୍କାନାଳ ଜିଲ୍ଲାପାଳ ମହୋଦୟ, ବିଡ଼ିଓ ମହୋଦୟ ଗନ୍ଦିଆ, କେହି ଆସିଛନ୍ତି ଆପଣଙ୍କ ଘରକୁ? ଏ ଭଙ୍ଗା ଜରିପାଲ ଦେହରେ ରହୁଛନ୍ତି। ଆସିନାହାନ୍ତି ସାର୍। କେହି ଆସୁନାହାନ୍ତି? ଏଇପଟେ ସରପଞ୍ଚ ଦେଖି ଯାଉଛନ୍ତି, କାହିଁ ଏଇପଟେ। ସରପଞ୍ଚ କିଏ ଆପଣଙ୍କର? କନ୍ଦି। କନ୍ଦି ବାବୁ। ଭଲ ନା କ'ଣ? ପ୍ରଦୀପ। ପ୍ରଦୀପ, ପ୍ରଦୀପ କ'ଣ? ପ୍ରଦୀପ ବାବୁ। ଆଜ୍ଞା, ତାଙ୍କ ଟାଇଟେଲ୍ ତ କ'ଣ ଜାଣିନି। ଜାଣିନାହାନ୍ତି? ଆଁ ଢେଙ୍କାନାଳ ଜିଲ୍ଲାରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।